ଗୋକୁଳର ନଟଖଟ ବୃନ୍ଦାବନର ପ୍ରାଣ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଭଗବାନ କୃଷ୍ଣ କେମିତି କାଳିଅ ନାଗକୁ ଦମନ କରିଥିଲେ ଆସନ୍ତୁ ସେ ବିଷୟରେ ଜାଣିବା। ଯମୁନା ନଦୀରେ ବିଶାଳ କାଳିଆ ନାଗ ରହୁଥିଲା। ସେଥିପାଇଁ ପାଣି କଳା ହୋଇ ଯାଇଥିଲା। ସମସ୍ତେ ଡରୁଥିଲେ। କିନ୍ତୁ କୃଷ୍ଣ ନଦୀକୁ ଡେଇଁ ପଡ଼ିଲେ। କାଳିଆ ତାଙ୍କୁ ବାନ୍ଧି ନେଲା। ସେ ତାଙ୍କର ବଂଶୀ ମଧୁର ସ୍ୱରରେ ବଜାଇଲେ ଏବଂ ତାଙ୍କ ଫଣାରେ ଚଢ଼ି ନାଚିବାକୁ ଲାଗିଲେ। କାଳିଆ ପ୍ରାଣ ରକ୍ଷା ପାଇଁ କ୍ଷମା ମାଗିଲା ଓ ଯମୁନା ଛାଡ଼ି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।